ଏ ହେଉଛି ଆମର ଦାମନଯୋଡ଼ିର ହନୁମାନ ମନ୍ଦିର। ବହୁତ ଉଚ୍ଚ ହନୁମାନ ମନ୍ଦିର ଅଛି। ବହୁତ ସୁନ୍ଦର ପରିବେଶ। ଘଞ୍ଚ ବନାନୀ ସହ ଏଠାର ସାଜସଜ୍ଜା ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଅଛି। ବହୁତ ବଢ଼ିଆ ପରିବେଶ ସୃଷ୍ଟି କରାଯାଇଛି ମନ୍ଦିରରେ। ଭକ୍ତିମୟ ପରିବେଶ ସାଙ୍ଗକୁ ବହୁତ ଦର୍ଶନୀୟ ସ୍ଥାନର ଅନୁଭୂତି ମଧ୍ୟ ଏଠି ସାଉଁଟି ହେବ। ପାର୍କରେ ଥିବା ବହୁତ ସୁନ୍ଦର ପ୍ରଜାତିର ଫୁଲ। ଆମେ ଖରାବେଳେ ଯେହେତୁ ଆସିଛୁ, ଟିକେ ନିସ୍ତେଜ ଲାଗୁଛି। ତଥାପି ପାଗ ବର୍ଷା ଲାଗି ମଜା ମଧ୍ୟ ଲାଗୁଛି। ଆଉ ପରିବାର ସହିତ ଗ୍ରୀଷ୍ମ ଋତୁ କଟାଇବା ନିମନ୍ତେ ଆମେ ଆସିଥିଲୁ କୋରାପୁଟ। କଣ୍ଟା ବାଉଁଶୁଣୀ ମନ୍ଦିର ଦର୍ଶନ ସାରିବା ପରେ ଆମେ ଦାମନଯୋଡ଼ିର ହନୁମାନ ବାଟିକା ଆଉ ହନୁମାନ ମନ୍ଦିର ଦେଖିବାକୁ ବର୍ତ୍ତମାନ ବାହାରିଛୁ ପରିବାର ସହିତ ଛୁଟି କଟାଇବା ପାଇଁ। ବହୁତ ମଜା ଆସୁଛି। ଦାମନଯୋଡ଼ିର ହନୁମାନ ମଧ୍ୟ ଯେମିତି ବଡ଼, ଏଠି ଗୋଟେ ଜାଲି ଭିତରେ ଆମ୍ବ ଗୁରା ମଧ୍ୟ ସେମିତି ବହୁତ ବଡ଼ ବଡ଼ ଜଣାପଡ଼ୁଛି। ତାହେଲେ ଏଥିରୁ ପ୍ରମାଣ ଯେ ମାଟି ବହୁତ ଉର୍ବରଶୀଳ ମାଟି ଅଟେ। ବହୁତ ମଜା ଆସୁଛି। ଯଦି କେବେ କୋରାପୁଟ ଆସୁଛନ୍ତି, ତେବେ ନିଶ୍ଚୟ ଏହି ପ୍ରକୃତିର ବିସ୍ମୟଟିକୁ ଟିକେ ଉପଭୋଗ କରିବାର ସୁଯୋଗ ନିଅନ୍ତୁ। ଯଦି କେବେ ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚୟ ଜୀବନରେ ଥରୁଟିଏ ହେଉନା କାହିଁ କୋରାପୁଟ ନିଶ୍ଚିତ ଆସନ୍ତୁ। ଏହି ସୌନ୍ଦର୍ଯ୍ୟର ଗନ୍ତାଘର, ଏହି ପ୍ରକୃତିର ସ୍ପର୍ଶକୁ ଅନୁଭବ କରନ୍ତୁ। ନିଜ ହୃଦୟର ସହିତ ପ୍ରକୃତିକୁ ଜାବୁଡ଼ିବାର ଏକ ନୂଆ ପ୍ରୟାସ। ଗୋଟିଏ ଥର ମାତ୍ର କୋରାପୁଟ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏହି ପରିବେଶ ଅତୁଳନୀୟ ଅଟେ। କାହା ସହିତ ଆମେ ଏହି ପରିବେଶକୁ ତୁଳନା କରିପାରିବା ନାହିଁ, କାରଣ ପ୍ରକୃତିର ବୈଭବ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଦିମ ଜନଜାତିମାନଙ୍କର ଜୀବନଶୈଳୀ, ଜୀବନ ଜୀବିକା ସବୁ ଏଠାରେ ଆମକୁ ଦେଖିବାକୁ ମିଳିବ। ଇଏ ହେଉଛି ଆମର ହନୁମାନ ବାଟିକାରେ ଥିବା ପୋଖରୀ। ସରଜୁ ପୁଷ୍କରିଣୀ ଲେଖା ହେଇଛି। ଆମର ନିହାତି ରାମାୟଣର କୌଣସି କିମ୍ବଦନ୍ତୀ ସହିତ ଜଡ଼ିତ ଥାଇପାରେ। ଦେଖନ୍ତୁ କିଭଳି ଭାବେ ସଜାଯାଇଛି। କୁମ୍ଭୀର, ବତକ ଆଉ ଜୀବନ୍ତ ମାଛମାନଙ୍କର ମାଛମାନେ କିଭଳି ଭାବେ ଖେଳୁଛନ୍ତି ଦେଖନ୍ତୁ। ଅତି ମନୋରମ ଦୃଶ୍ୟ ଅଟେ। ପୁଷ୍କରିଣୀ ମଧ୍ୟରେ ହନୁମାନଙ୍କର ଏକ ବିଗ୍ରହ ପଦ୍ମ ପୁଷ୍କର ଉପରେ, ପଦ୍ମଫୁଲ ଉପରେ ବିରାଜମାନ। ବହୁତ ଆନନ୍ଦମୟ ପରିସ୍ଥିତି। ଆନନ୍ଦମୟ ଲାଗୁଛି ଏଠି ଏଇଭଳି ପରିବେଶ ଦେଖି। ଆମେ ଯେହେତୁ ଗ୍ରୀଷ୍ମ ପ୍ରବଣ ଅଞ୍ଚଳରେ ରହୁଛେ, ସେଠାର ଗୁଳୁଗୁଳି ସାଙ୍ଗକୁ ଅତ୍ୟନ୍ତ ଦୟନୀୟ ପରିସ୍ଥିତି ଯେଭଳି ଆମକୁ ଏଠି ଆସିଲା ପରେ ଅନୁଭବ ହେଉଛି ଯେ ଆମେ କିଭଳି ଭାବେ ଦୟନୀୟ ପରିସ୍ଥିତିରେ ସେଠି ଜୀବନଯାପନ କରୁଛେ। ଆମର ସେଠି ଗ୍ରୀଷ୍ମର ଅବକାଶ ଥିବାବେଳେ ଏସି ଲଗେଇ ବୁଲୁଥିବା ସମୟରେ ଆମର ଏଠି କମଳର ଆବଶ୍ୟକ ପଡ଼ୁଛି। ତେଣୁକରି ଖରାଦିନେ ଆସନ୍ତୁ। ପ୍ରକୃତି କେମିତି ଏଠି ଆମକୁ ନିଜର ସ୍ନେହମୟ ଓଢ଼ଣୀରେ ଘୋଡ଼ାଇ ଦେଉଛି, ତା'ର କୋଳକୁ ଆଲିଙ୍ଗନ କରୁଅଛି, ଥରେ ଅନୁଭବ କରନ୍ତୁ। ଏ ହେଉଛି ଆମର ଦାମନଯୋଡ଼ିର ହନୁମାନ ବାଟିକା। ଲୋକ କୁହନ୍ତି ଏସିଆର ସର୍ବବୃହତ ହନୁମାନ ପ୍ରତିମା। ବହୁତ ସୁଉଚ୍ଚ ଅଛି। ଆଜି ପାଇଁ ଏତିକିରେ ରହୁଛି। ଆଉ କିଛି ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ।